ମୁଣ୍ଡେଶ୍ୱର ଜଙ୍ଗଲରେ ବାଘର ଆତଙ୍କ, ବଳଦକୁ ଟାଣି ଖାଇଗଲା ବାଘ। ବୌଦ୍ଧ ବନଖଣ୍ଡ ମାଧପୁର ବନାଞ୍ଚଳ ତଳଗାଁ ଫରେଷ୍ଟ ସେକ୍ସନ ମୁଣ୍ଡେଶ୍ୱର ରିଜର୍ଭ ଜଙ୍ଗଲ ବଡ଼ ବୁଡ଼ୁଣୀଠାରେ ଡାକପଦର ଗ୍ରାମର ସନାତନ କଅଁରଙ୍କର ଏକ ବଳଦକୁ ମହାବଳ ବାଘ ମାରି ଅଧା ଖାଇଦେଇଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 12 ସମୟରେ ଗ୍ରାମର କିଛି ଲୋକ ଗାଈ ପୋଢ଼ ଚରାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଦୂରରୁ ଗନ୍ଧ ଆସିବାରୁ ପାଖକୁ ଯାଇ ଦେଖିଥିଲେ, ସେଠାରେ ବାଘର ମଡ଼ା ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ବଳଦର ତଣ୍ଟିରେ କାମୁଡ଼ିଥିବାର ଚିହ୍ନ ଥିବାବେଳେ ପଛପଟରୁ ଅଧା ଖାଇଦେଇଥିବା ଦେଖିଥିଲେ। ଏହାକୁ ଦେଖିଲା ପରେ ଏହା ମହାବଳ ବାଘର ଶିକାର ହୋଇଥିବା ନିଶ୍ଚିତ ହୋଇଥିଲେ। ବର୍ତ୍ତମାନ ଚାଷ ସମୟ, କିଛି ଚାଷଜମି ଚାଷ କରିବାକୁ ରହିଯାଇଛି। ସନାତନ ଜଣେ ଗରିବ ଚାଷୀ ହୋଇଥିବାରୁ ଏହି ସମୟରେ ସେ କରିବେ କ'ଣ ଚିନ୍ତାରେ। ଅଞ୍ଚଳରେ ବାଘର ଖବର ଶୁଣି ଜନସାଧାରଣ ଆତଙ୍କିତ, ଏଣୁ ବିଭାଗୀୟ ଅଧିକାରୀ ଏହାର ତଦନ୍ତ କରି ଗରିବ ଚାଷୀ ଜଣଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି ଏବଂ ବାଘର ଗତିବିଧିକୁ ଅନୁସନ୍ଧାନ କରିବା ପାଇଁ ଜନସାଧାରଣ ଦାବି କରୁଛନ୍ତି।